ଇଭିନିଂ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ସତ୍ୟଜିତ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆର୍ ଉଦୟଗିରିର ଭୋକେସନାଲ୍ ଟ୍ରେନର୍ ମଲ୍ଟି ସ୍କିଲ୍ ଟ୍ରେଡ଼ର। ପିଲାମାନେ, ତୁମେମାନେ ତ ସବୁ ଜାଣିଛ, ଆଜି ସାରା ବିଶ୍ୱ ବିଶ୍ୱ ମହାମାରୀ କରୋନା କବଳରେ କବଳିତ। ଏହି ବିଶ୍ୱ ମହାମାରୀ କରୋନାକୁ ବିଶ୍ୱରୁ ଦୂରେଇବାକୁ ହେଲେ ଆମକୁ ସାମାନ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିବ। ଯେପରିକି ଆମକୁ ଦିନକୁ 6ରୁ 8 ଥର ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ଭଲ ଭାବେ ହାତ ଧୋଇବାକୁ ପଡ଼ିବ। ଘରୁ ବାହାରିବା ମାତ୍ରେ ଆମେ ମୁହଁରେ ମାସ୍କ କିମ୍ବା ରୁମାଲ ବ୍ୟବହାର କରିବାକୁ ପଡ଼ିବ। ଯଦି କୌଣସି କାମ ନାହିଁ, ତାହେଲେ ଅଯଥାରେ ଘର ବାହାରକୁ କିମ୍ବା ବଜାରକୁ ଯାଇ ଗହଳି କରିବା ଉଚିତ ନୁହେଁ। ଏହି ଛୋଟ ଛୋଟ ପଦକ୍ଷେପ ଦ୍ୱାରା ଆମେ ସାରା ବିଶ୍ୱକୁ ବିଶ୍ୱ ମହାମାରୀ କରୋନାରୁ ରକ୍ଷା କରିପାରିବା। ଆଜି ଆମେମାନେ ପଢ଼ିବା ଆମର ଭୋକେସନାଲ୍ ମଲ୍ଟି ସ୍କିଲ୍ ବହିରେ ଥିବା ଚତୁର୍ଥ ଅଧ୍ୟାୟ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ପିଲାମାନେ, ତୁମେମାନେ ତ ସବୁ ଜାଣିଛ, ଆମେ ଯେଉଁ ଦୈନନ୍ଦିନ କାର୍ଯ୍ୟ କରିଥାଉ, ସେ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର ହୋଇଥାଏ ଓ ଏ ଶକ୍ତି ଆମକୁ ଖାଦ୍ୟରୁ ହିଁ ମିଳିଥାଏ। ଆମେ ଖେଳିବା, ଦୌଡ଼ିବା, ପାଠ ପଢ଼ିବା ଓ ଇତ୍ୟାଦି କାମ କରିବା ପାଇଁ ଆମକୁ ଶକ୍ତି ଦରକାର ଓ ଏ ଶକ୍ତି ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ହିଁ ପାଇଥାଉ। ତ ପ୍ରଥମେ ଆସିଲା ସନ୍ତୁଳିତ ଖାଦ୍ୟ। ତ ଆମେ ସନ୍ତୁଳିତ ଖାଦ୍ୟ କହିଲେ କ'ଣ ବୁଝୁ? ଯେଉଁ ଖାଦ୍ୟ ଆମ ଶରୀରକୁ ପୋଷଣ ପାଇଁ ସମସ୍ତ ଆବଶ୍ୟକ ଉପାଦାନ ପ୍ରଦାନ କରିଥାଏ, ତାହାକୁ ସନ୍ତୁଳିତ ଖାଦ୍ୟ କୁହାଯାଏ। ତ ବୁଝିପାରିଲ ପିଲାମାନେ ନା କ'ଣ ହେଲା? ଯେଉଁ ଖାଦ୍ୟ ଆମ ଶରୀରକୁ ବିଭିନ୍ନ ପ୍ରକାର ଆବଶ୍ୟକ ଉପାଦାନ ପ୍ରଦାନ କରିଥାଏ, ତାହାକୁ ଆମେ ସନ୍ତୁଳିତ ଖାଦ୍ୟ କହିଥାଉ। ତ ସନ୍ତୁଳିତ ଖାଦ୍ୟ ଭିତରେ କେଉଁଗୁଡ଼ା ରହିଲା? ଯଥା ଶ୍ୱେତସାର, ପୃଷ୍ଟିସାର, ପ୍ରୋଟିନ୍, ଭିଟାମିନ୍, ଖଣିଜ ପଦାର୍ଥ ଓ ଜଳ। ସନ୍ତୁଳିତ ଖାଦ୍ୟର ଉପାଦାନ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମଟି ଜୈବିକ ଉପାଦାନ ଓ ଦ୍ୱିତୀୟରେ ହେଉଛି ଅଣଜୈବିକ ଉପାଦାନ। ତ ଜୈବିକ ଉପାଦାନ ମଧ୍ୟରେ ରହୁଛି ଆମର ଶ୍ୱେତସାର, ପୃଷ୍ଟିସାର, ଫ୍ୟାଟ୍ ଓ ଭିଟାମିନ୍ ଓ ଅଣଜୈବିକ ଉପାଦାନ ମଧ୍ୟରେ ରହୁଛି ପାଣି ଓ ଧାତବ ପଦାର୍ଥ। ଜୈବିକ ଉପାଦାନ ମଧ୍ୟରେ ଭିଟାମିନ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 1912 ମସିହା ପଙ୍କ ଏହି ଶବ୍ଦଟିକୁ ଗଠନ କରିଥିଲେ। ଭିଟାମିନ୍ର ବର୍ଗୀକରଣ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଭିଟାମିନ୍ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଅନ୍ୟଟି ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ ମଧ୍ୟରେ ଆମର ରହୁଛି ଭିଟାମିନ୍ ବି ଏବଂ ଭିଟାମିନ୍ ସି। ଫ୍ୟାଟ୍ ସଲ୍ୟୁବୁଲ୍ ମଧ୍ୟରେ ରହୁଛି ଆମର ଭିଟାମିନ୍ ଏ, ଡି, ଇ ଓ କେ। ପିଲାମାନେ, ଏହି ଲିଷ୍ଟଟିକୁ ଭଲ ଭାବେ ଦେଖ। ଏହି ଲିଷ୍ଟରେ ଆମେ ଦେଖିପାରୁଛୁ ଯେ କେଉଁ ଖାଦ୍ୟ ଅଭାବରେ କେଉଁ ପ୍ରକାର ରୋଗ ହୋଇଥାଏ ଓ କେଉଁ ଖାଦ୍ୟ ଖାଇଲେ ଆମେ ଆମ ଶରୀରର ଅଭାବଜନିତ ରୋଗକୁ ଦୂର କରିପାରିବା।